ଜୟ ଜଗନ୍ନାଥ। ପ୍ରୀତିସ୍ ଲାଇଫ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଶୀ ଖଟା ବନେଇକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ ନେଇଛି କଖାରୁ। କଖାରୁକୁ ଏପରି ଲମ୍ବା ସେପ୍ରେ କାଟି ଦେଇଛି। ଏଠି ନେଇଛି ମୁଁ ଅମୃତଭଣ୍ଡା, ୟାକୁ ମଧ୍ୟ ଲମ୍ବା ସେପ୍ରେ କାଟି ନେଇଛି। ଭେଣ୍ଡି, ଟମାଟୋ, ହଳଦୀ ଗୁଣ୍ଡ, ଏଠି ନେଇଛି ଲୁଣ, ଆମ୍ବୁଲ ଏବଂ ଗୁଡ଼। ଏଠି ମୁଁ ନେଇଛି ଗୁଡ଼। ଯଦି ଆପଣ ମିଠା ଖାଉନଥିବେ, ତେବେ ଗୁଡ଼କୁ ଆଭଏଡ଼ କରିପାରନ୍ତି। ଏଠି ମୁଁ କିଛି ଚାଉଳକୁ ଭିଜେଇ ଦେଇଥିଲି। ଅଧଘଣ୍ଟେ ପୂର୍ବରୁ ମୁଁ ତାକୁ ଭିଜେଇ ଦେଇଥିଲି। ଏବେ ମୁଁ ତାକୁ ଧୋଇକି ନେଇଯାଇଛି। ଏଠି ନେଇଛି ରସୁଣ, ଲଙ୍କା ଏବଂ ଜିରା। କିଛି ଜିରା ଦେଇ ୟାକୁ ବାଟି ନେବା। ୟାର ପେଷ୍ଟ ଆମକୁ ଏଇ ଖଟାରେ ଦରକାର ହେବ। ମୁଁ ୟାକୁ ଆଗରୁ ବାଟିକି ରଖିଥିଲି। ଦେଖନ୍ତୁ, ଗୋଟେ ଗୋଟେ ଚାମଚ ମୁଁ ଏଠି ନେଇଯାଇଛି। ଏବଂ ଫୁଟେଇବା ପାଇଁ ଏଠି ନେଇଛି ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଏବଂ ଶୁଖିଲା ଲଙ୍କା। ତେବେ ଚାଲନ୍ତୁ ଆରମ୍ଭ କରିବା ଦେଶୀ ଖଟା। ଏଠି ମୁଁ ପ୍ରେସର କୁକରରେ ଖଟା ବନେଇବି, ତେଣୁ ମୁଁ ଏଠି ପ୍ରେସର କୁକରକୁ ବସାଇ ଦେଇଛି। ପ୍ରଥମେ ଆମେ ପ୍ରେସର କୁକରକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ପ୍ରେସର କୁକର ଗରମ ହେଇଗଲାଣି। ମୁଁ ଏଥିରେ ପାଣି ଦେଇଦେବି ଗୋଟେ ଗ୍ଲାସ୍। ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି ଏଥିରେ। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଟମାଟୋ ପକାଇଦେବି। ପାଣିକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଇଗଲାଣି। ଏବେ ମୁଁ ଏଥିରେ ପରିବାକୁ ପକାଇଦେବି। ଆପଣ ଯଦି ମିଠା ଖାଉନଥିବେ, ତେବେ ଗୁଡ଼କୁ ଟୋଟାଲ ଆଭଏଡ଼ କରିପାରିବେ। ଲୁଣରେ ମଧ୍ୟ, ଲୁଣ ଦେଇ, ଟମାଟୋ, ଆମ୍ବୁଲ ଦେଇ ମଧ୍ୟ କରିପାରିବେ। ଏବେ ମୁଁ ଏଥିରେ ଯେଉଁ ସୋରିଷ ବଟାକୁ ଦେଇଦେବି ଏବଂ ଲୁଣ, ଆମ୍ବୁଲକୁ ମଧ୍ୟ ପକାଇଦେବି। ଏବେ ମୁଁ ଏଥିରେ ଗୁଡ଼କୁ ପକାଇଦେବି। ଗୁଡ଼ ଦେଲେ ୟାର କଲର୍ ବହୁତ ଭଲ ଆସିଥାଏ। ଏବେ ପ୍ରେସର କୁକରର ଲିଡ୍କୁ ବନ୍ଦ କରିଦେବି ଏବଂ ହାଇ ଫ୍ଲେମ୍ରେ ୟାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା। ଏବେ ମୁଁ ୟାକୁ ସ୍ଲୋ କରିଦେବି। ୟାକୁ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେବି। ମୁଁ ଏଥିରେ ଭେଣ୍ଡିକୁ ସିଝେଇ ନେବି। ପ୍ରେସରରେ ଭେଣ୍ଡି ବେଶୀ ସିଝିଯିବ ବୋଲି ମୁଁ ଏଇ ଜାଗାରେ ଭେଣ୍ଡିକୁ ସିଝେଇ ଦେବି। ଏଠି ମୁଁ କିଛି ପାଣି ନେଇଯାଇଛି ଏବଂ ଲୁଣ ମଧ୍ୟ ନେଇଯାଇଛି। ଏବେ ମୁଁ ଏବେ ପାଣି ଭେଣ୍ଡି ପକାଇଦେବି। ଆମେ ପ୍ରେସର କୁକର ସିଟି ଆସିଲାଣି ଭାରି। ଆମେ ଏହାକୁ ସାଙ୍ଗେ ସାଙ୍ଗେ ଖୋଲିଦେବା, ନହେଲେ ପରିବା ବେଶୀ ସିଝିଯିବ। ଦେଖନ୍ତୁ, ପରିବା ସଠିକ୍ ଭାବରେ ସିଝି ଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଫୁଟଣ ଦେବି। କଡ଼େଇକୁ ବସାଇ ନେଇଛି ଏବଂ ମୋତେ କିଛି ତେଲ ମଧ୍ୟ ନେଇଯାଇଛି। ଏବେ ମୁଁ ଏଥିରେ ପଞ୍ଚ ଫୁଟଣ, ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପଞ୍ଚ ଫୁଟଣ ଫୁଟିଗଲାଣି। ଶୁଖିଲା ଲଙ୍କା ପକାଇଦେବି ଏବଂ ଭୃସଙ୍ଗ ପତ୍ର ମଧ୍ୟ ପକାଇଦେବି। ତାକୁ ଏବେ ପକାଇଦେବି। ୟାକୁ ଟିକେ ସମୟ ଘୋଡ଼େଇ ଦେବା। ୟାକୁ ମୁଁ ଘୋଡ଼େଇ ଦେଲି 3-4 ମିନିଟ୍ ପର୍ଯ୍ୟନ୍ତ। ଏପରି ଭାବରେ ଘୋଡ଼େଇ ଦେବା ଫଳରେ ସେ ଯେଉଁ ପିଠଉଟା ସେ ଖଟା ସହିତ ଭଲସେ ମିଶିଯିବ। ଦେଖନ୍ତୁ, ଖଟା ବହଳିଆ ହୋଇଗଲା। ଏବେ ମୁଁ ଲାଷ୍ଟରେ ଏଥିରେ ଧନିଆ ପତ୍ରକୁ ପକାଇଦେବି। ଆପଣ ଯଦି ମିଠା ଖାଉନଥିବେ, ତେବେ ବିନା ମିଠାରେ ମଧ୍ୟ ଏ ଖଟା ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମର ଖଟା ରେଡ଼ି ହେଇଗଲା। ଏବେ ମୁଁ ୟାକୁ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଦେଶୀ ଖଟା। ଏହା ବହୁତ ଟେଷ୍ଟି ଲାଗିଥାଏ ଏବଂ ବହୁତ ଜଲ୍ଦି ମଧ୍ୟ ହୋଇଯାଇଥାଏ। ଆପଣ ନିହାତି ଭାବରେ ଏହାକୁ ଘରେ ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। Thank you.